ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2/5/2023। ମଧୁର ସନ୍ତାନମାନେ, ଆତ୍ମ ଅଭିମାନୀ ହୁଅ, ଏକମାତ୍ର ବାବାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ। ତୁମର ଉଚ୍ଚକୂଳ ଅଟେ, ତୁମେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ପ୍ରଶ୍ନ: ଶିବଶକ୍ତି ପାଣ୍ଡବ ସେନା ପ୍ରତି ବାବାଙ୍କର ନିର୍ଦ୍ଦେଶ କ'ଣ? ଉତ୍ତର: ବାବାଙ୍କର ନିର୍ଦ୍ଦେଶ ହେଲା, ଶ୍ରୀମତରେ ଚାଲି ତୁମେ ଏଇ ଭାରତର ନୌକାକୁ ପାରି କର। ସର୍ବଧର୍ମଣାମ ପରିତ୍ୟଜ୍ୟ, ଅର୍ଥାତ୍ ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଅ। ତୁମେ ଶିବଶକ୍ତି ପାଣ୍ଡବ ସେନା ନିଜେ ପବିତ୍ର ହୋଇ ନିଜର ତନ ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବା କର। ତୁମେ ଶ୍ରୀମତ ଆଧାରେ ଅହିଂସାର ବଳ ଦ୍ୱାରା ଭାରତର ସଚ୍ଚା ସେବା କର। ଗୀତ ଓମ୍ ନମ ଶିବାୟ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ହେଉଛି ନିରାକାର ଶ୍ରୀ ପରମପିତା ପରମାତ୍ମାଙ୍କର ମହିମା, ଯାହାକୁ ଭଗବାନ ବୋଲି କୁହାଯାଉଛି। ଭଗବାନ ତ କେବଳ ଜଣେ। ଭାରତବାସୀମାନେ ଅନେକଙ୍କୁ ଭଗବାନ ବୋଲି ମନେ କରୁଛନ୍ତି। କୁକୁର, ବିଲେଇ, ପଥର, ଗୋଡ଼ି ସମସ୍ତଙ୍କୁ ଭଗବାନ ମାନି ନେଇଛନ୍ତି ଏବଂ ନିଜକୁ ମଧ୍ୟ ଭଗବାନ ବୋଲି ଭାବୁଛନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ଏମାନେ ସମସ୍ତେ ନାସ୍ତିକ ଅଟନ୍ତି। ପରମପିତା ପରମାତ୍ମାଙ୍କର ତ ବହୁତ ମହିମା ରହିଛି, ଯିଏକି ପତିତ ସୃଷ୍ଟିକୁ ପବିତ୍ର କରୁଛନ୍ତି ଅଥବା ମୂଲ୍ୟହୀନ କାଙ୍ଗାଳ ଭାରତକୁ ହୀରାତୁଲ୍ୟ ମୁକୁଟଧାରୀ କରୁଛନ୍ତି। ଏହା 5000 ବର୍ଷର କଥା, ଯେତେବେଳେ କି ଏହି ଭାରତ ଦ୍ୱିମୁକୁଟଧାରୀ ଥିଲା। ଏକଥା କିଏ ବୁଝାଉଛନ୍ତି? ସେ ପରମପିତା ପରମାତ୍ମା ଶିବ, ଯାହାକୁ ଜ୍ଞାନର ସାଗର ବୋଲି କହୁଛନ୍ତି। ଏହି ମହିମା ରଚୟିତା ବାବାଙ୍କର, ବାକି ତ ସବୁ ହେଲେ ତାଙ୍କର ରଚନା। ଭାରତବାସୀ କହୁଛନ୍ତି, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ଭାରତରେ ଅସରନ୍ତି ସୁଖ ଥିଲା, କିନ୍ତୁ ଏବେ ନାହିଁ। ବର୍ତ୍ତମାନ ହେଉଛି ଆସୁରୀ ରାବଣ ସମ୍ପ୍ରଦାୟ। ପ୍ରତ୍ୟେକ ନରନାରୀ ପାଖରେ 5 ବିକାର ବ୍ୟାପକ ଭାବେ ରହିଛି। ଏଥିରେ ରାଜାରାଣୀ, ସାଧୁ ସନ୍ନ୍ୟାସୀ ଆଦି ସବୁ ଆସି ଯାଉଛନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି ବିକାର ନିଶ୍ଚିନ୍ତ ଅଛି। ଏହା ହେଉଛି ପତିତ ଦୁନିଆ, ପତିତ ଭାରତ। ସତ୍ୟଯୁଗରେ ଭାରତ ପବିତ୍ର ଥିଲା। ପବିତ୍ର ଗୃହସ୍ଥ ଧର୍ମ, ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ଅପବିତ୍ର ପ୍ରବୃତ୍ତି ମାର୍ଗ ହୋଇଯାଇଛି। ଭାରତ ଦ୍ୱିମୁକୁଟଧାରୀ ଥିଲା, ଅସରନ୍ତି ଧନ ଥିଲା, ହୀରା ନୀଳାର ମହଲ ଥିଲା। ପରେ ମୁସଲମାନ ଆସି ଲୁଟି ନେଇ ନିଜର ମସଜିଦ, କବର ଆଦିରେ ହୀରା ନୀଳା ଲଗାଇ ଦେଇଛନ୍ତି। ଭାରତବାସୀ ତ ବିଲକୁଲ କାଙ୍ଗାଳ ହୋଇଯାଇଛନ୍ତି। ମୋତେ ଭୁଲିବା କାରଣରୁ ନାସ୍ତିକ ହୋଇଯାଇଛନ୍ତି। ମୁଁ ତ ଭାରତବାସୀଙ୍କୁ ଦେବତା କରୁଛି। ମହିମା ମଧ୍ୟ ରହିଛି ଯେ ତୁମେ ମାତା ପିତା। ତେବେ ନିଶ୍ଚିନ୍ତ ଭାବରେ ବାବାଙ୍କ ଠାରୁ ହିଁ ସ୍ୱର୍ଗର ବର୍ଷା ମିଳିବା ଦରକାର। ତାଙ୍କଠାରୁ ସ୍ୱର୍ଗର ଅସରନ୍ତି ସୁଖ ମିଳିପାରିବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏହି ରାଜଯୋଗ ଏବଂ ଜ୍ଞାନ ଶିଖାଇ ସ୍ୱର୍ଗର ମାଲିକ କରୁଛି। ପରମପିତା ପରମାତ୍ମା ଆତ୍ମାମାନଙ୍କୁ ଆସି ପାଠ ପଢ଼ାଉଛନ୍ତି। କହୁଛନ୍ତି, ଆତ୍ମ ଅଭିମାନୀ ହୁଅ, ଏପରି ନୁହେଁ ଯେ ପରମାତ୍ମା ଅଭିମାନୀ ହୁଅ। ଏହା ଭୁଲ ଅଟେ। ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ବାବା ହେଲେ ଶିବ ଏବଂ ପିଲାମାନେ ହେଲେ ଶାଳଗ୍ରାମ। ଉଭୟ ପରମଧାମରେ ରହିଥାନ୍ତି। ଆମେ ସମସ୍ତେ ଆତ୍ମା। ସନ୍ନ୍ୟାସୀମାନେ ପୁଣି କହିଦେଉଛନ୍ତି ବ୍ରହ୍ମ, ଅର୍ଥାତ୍ ଆମେ ହିଁ ବ୍ରହ୍ମା, ବ୍ରହ୍ମ ହିଁ ବ୍ରହ୍ମା, ବାକି ସବୁ ମିଛ। ତୁମେ ମଧ୍ୟ ବ୍ରହ୍ମ ଅଟେ। ତେବେ ଶ୍ରୀ ଶ୍ରୀ 108 ଜଗତଗୁରୁ ପତିତ ପାବନ ତ ଜଣେ ଅଟନ୍ତି, ତାଙ୍କୁ ହିଁ ସଦ୍ଗୁରୁ କୁହାଯାଉଛି। ଯିଏ ପତିତ ଦୁନିଆରେ ରୁହନ୍ତି, ତାଙ୍କୁ ପତିତ ପାବନ କିପରି କୁହାଯିବ? ସିଏ ନିଜେ ହିଁ ପତିତ ଅଟନ୍ତି, ତେବେ ଅନ୍ୟମାନଙ୍କୁ କିପରି ପବିତ୍ର କରାଇବେ? ଯିଏ ପ୍ରଥମରୁ ପବିତ୍ର ଥିଲେ, ତାଙ୍କର ମଧ୍ୟ ବିବାହ କରାଇ ଆହୁରି ପତିତ କରିଦେଇଛନ୍ତି। ଏବେ ଶିବ ବାବା କହୁଛନ୍ତି, ପିଲାମାନେ ଆତ୍ମ ଅଭିମାନୀ ହୁଅ, ନିଜକୁ ଆତ୍ମା ମନେ କର। ବାବା ହିଁ ଆସି ଆମକୁ ରାଜଯୋଗ ଶିଖାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କୁହାଯାଇପାରିବ ନାହିଁ। ସିଏ ହେଉଛନ୍ତି ଦୈବୀଗୁଣଧାରୀ ମନୁଷ୍ୟ। ଶ୍ରୀକୃଷ୍ଣ ସତ୍ୟଯୁଗର ରାଜକୁମାର ଥିଲେ। ପରମପିତା ପରମାତ୍ମାଙ୍କର ମହିମା ବହୁତ ଉଚ୍ଚ। ସ୍ୱୟଂ ପରମପିତା ଆତ୍ମାମାନଙ୍କୁ କହୁଛନ୍ତି, ହେ ଆତ୍ମାମାନେ, ତୁମେମାନେ ଯେତେବେଳେ ସତ୍ୟଯୁଗରେ ଥିଲ କେତେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ। ଯଦି ଏବେ ପୁଣି ଥରେ ସୁଖୀ ହେବାକୁ ଚାହୁଁଛ ତେବେ ଶ୍ରୀମତରେ ଚାଲ। ଭଗବାନଙ୍କର ମତ ହେଲା ଶ୍ରେଷ୍ଠରୁ ଶ୍ରେଷ୍ଠ। ମନୁଷ୍ୟମାନେ ତ ଗୋଟିଏ ପାର୍ଶ୍ୱରେ କହୁଛନ୍ତି ଭଗବାନ ନାମ ରୂପରୁ ଅଲଗା, ପୁଣି କହିଦେଉଛନ୍ତି ସିଏ ସର୍ବବ୍ୟାପୀ ଅଟନ୍ତି। ଏହାକୁ କୁହାଯାଉଛି ଧର୍ମଗ୍ଲାନି। କେହି ଜାଣିନାହାନ୍ତି ଯେ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ତାହା କିଏ ସ୍ଥାପନା କରିଥିଲେ କିଛି ବି ଜ୍ଞାନ ନାହିଁ। ବାବା ଏବଂ ବାବାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିନାହାନ୍ତି। ଏକଥା ତ କେବଳ ମନୁଷ୍ୟମାନେ ହିଁ ଜାଣିବେ, ଜୀବଜନ୍ତୁ ତ ଜାଣିବେ ନାହିଁ। ଶିବ ବାବାଙ୍କୁ ମଧ୍ୟ ବାବା ବୋଲି କୁହାଯାଏ। ପୁଣି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ କୁଳର ସ୍ଥାପନା ହେଉଛି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ପରମପିତା ପରମାତ୍ମା ଆମକୁ କିପରି ରଚନା କରୁଛନ୍ତି, ପୁଣି କିପରି ପାଳନା କରୁଛନ୍ତି। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ରଚୟିତା। ପରମପିତା ପରମାତ୍ମାକୁ ମଧ୍ୟ ସୃଷ୍ଟିକର୍ତ୍ତା ବୋଲି କହୁଛନ୍ତି। ସେ ଆତ୍ମାମାନଙ୍କର ପିତା ଅଟନ୍ତି। ତେଣୁ ସମସ୍ତେ ଶିବଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ହୋଇଗଲେ। ବର୍ଷା ସେଇ ମାତା ପିତାଙ୍କ ଠାରୁ ହିଁ ମିଳିଛି। ବାବା କହୁଛନ୍ତି ମୁଁ ତୁମମାନଙ୍କୁ ଜନ୍ମ ଦେଉଛି, ତେଣୁ ତୁମକୁ ମୋତେ ଏବଂ ବର୍ଷାକୁ ସ୍ମରଣ କରିବାକୁ ହେବ। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ମୃତ୍ୟୁ ସମୟରେ କହନ୍ତି ଭଗବାନଙ୍କୁ ମନେ ପକାଅ। ଏବେ ଭଗବାନ ନିଜେ କହୁଛନ୍ତି ପିଲାମାନେ, ତୁମେମାନେ ମୋର ଶ୍ରୀମତରେ ଚାଲ। ଗୋଟିଏ ହେଲା ଯାଦବ ମତ, ଅନ୍ୟଟି ହେଉଛି କୌରବ ମତ। ଏହା ହେଲା ପାଣ୍ଡବ ମତ। ପାଣ୍ଡବମାନଙ୍କୁ ଈଶ୍ୱରୀୟ ମତ ମିଳୁଛି। ଗାୟନ ମଧ୍ୟ ରହିଛି ଯେ ବିନାଶକାଳୀ ବିପରୀତ ବୁଦ୍ଧି, ପାଣ୍ଡବମାନଙ୍କର ହେଉଛି ପ୍ରୀତି ବୁଦ୍ଧି। ତୁମେମାନେ ଜାଣିଛ ଏହା ହେଲା ମିଥ୍ୟା ଖଣ୍ଡ। 5000 ବର୍ଷ ପୂର୍ବରୁ ସତ୍ୟ ଖଣ୍ଡ ଥିଲା। ସେଠାରେ ଦେବତାମାନେ ରାଜ୍ୟ କରୁଥିଲେ। ଭାରତବାସୀ ସାରା ବିଶ୍ୱର ମାଲିକ ଥିଲେ, ଯାହାକି ଏବେ ନାହିଁ। ଏବେ ତୁମେମାନେ ପୁନର୍ବାର ବିଶ୍ୱର ମାଲିକ ହେବାକୁ ଯାଉଛ। ସତ୍ୟ ଯୁଗରେ ବିଶ୍ୱ ମହାରାଜାଙ୍କର ରାଜ୍ୟ ଥିଲା, ଯାହାକି ବର୍ତ୍ତମାନ ନାହିଁ। ବାବା କହୁଛନ୍ତି ମୁଁ ପୁନର୍ବାର ସ୍ଥାପନା କରୁଛି, ବାକି ଅନ୍ୟ ସବୁ ଧର୍ମ ସମାପ୍ତ ହୋଇଯିବ। ଏବେ ତୁମେମାନେ ପତିତ ପାବନ ପରମାତ୍ମାକୁ ମନେ ପକାଅ, ନିଜକୁ ଆତ୍ମା ମନେ କର। ପାପ ଆତ୍ମା ପୁଣ୍ୟ ଆତ୍ମା କୁହାଯାଏ ନା। ଭାରତରେ ସବୁ ପୁଣ୍ୟ ଆତ୍ମା ଥିଲେ, ଏବେ ପାପ ଆତ୍ମାମାନେ ଅଛନ୍ତି। ପୁଣ୍ୟ ପରମାତ୍ମା ବୋଲି ତ କୁହାଯିବ ନାହିଁ। ତୁମମାନଙ୍କର ଏବେ 84 ଜନ୍ମ ପୁରା ହେଲା। ଏବେ ମୁଁ ଆସିଛି ପିଲାମାନଙ୍କୁ ଘରକୁ ନେଇଯିବା ପାଇଁ। ମୁଁ ତୁମର ବେହଦର ଶିକ୍ଷକ ମଧ୍ୟ ଅଟେ। ତୁମକୁ ବେହଦ ଇତିହାସ ଭୂଗୋଳର ରହସ୍ୟ ବତାଇ ସ୍ୱଦର୍ଶନ ଚକ୍ରଧାରୀ କରାଉଛି। ଦେବତାମାନେ ସ୍ୱଦର୍ଶନ ଚକ୍ରଧାରୀ ନୁହନ୍ତି। ବ୍ରାହ୍ମଣମାନଙ୍କର କୁଳ ସବୁଠାରୁ ଉଚ୍ଚ ଅଟେ। ବ୍ରାହ୍ମଣ ଚୋଟି ଅର୍ଥାତ୍ ଶ୍ରେଷ୍ଠ ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ମାନେ ଯେଉଁମାନେ କି ପୁଣି ଦେବତା ହେବେ। ବାବା କହୁଛନ୍ତି ତୁମେମାନେ ପ୍ରଥମେ ବ୍ରାହ୍ମଣ ଥିଲ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲ। ଏହିପରି ତୁମେମାନେ ପୁନର୍ଜନ୍ମ ନେଇ ଆସିଛ। ଏବେ ପୁଣି ତୁମକୁ ଶିକ୍ଷା ଦେଇ ଦେବୀ ଦେବତା କରାଉଛି। ଏହି ସମୟରେ ଭାରତବାସୀ ବିଲକୁଲ ଶ୍ମଶାନବାସୀ ଅର୍ଥାତ୍ ମୃତବତ ହୋଇଯାଇଛନ୍ତି ଏବଂ ନିଜକୁ ବଡ଼ ବଡ଼ ଉପାଧି ଦେଉଛନ୍ତି। ସର୍ବଦୟା ଲିଡର। ସର୍ବ ଅର୍ଥାତ୍ ସାରା ସୃଷ୍ଟିର ମନୁଷ୍ୟମାନଙ୍କ ଉପରେ ଦୟା କରିବା, ତାହା ତ ମନୁଷ୍ୟମାନେ କରିପାରିବେ ନାହିଁ। ଜ୍ଞାନର ସାଗର, ସୁଖର ସାଗର ଏକମାତ୍ର ବାବା ହିଁ, ବାବାଙ୍କୁ ହିଁ କୁହାଯାଏ। ଏବେ ବାବା କହୁଛନ୍ତି ସର୍ବଧର୍ମ ପରିତ୍ୟଜ୍ୟ, ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ, ତେବେ ଏଇ ଯୋଗ ଅଗ୍ନି ଦ୍ୱାରା ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ। ଏପରି ନୁହେଁ କି ଗଙ୍ଗା ପତିତ ପାବନୀ ଅଟେ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଏମାନେ ହେଲେ ଶିବଶକ୍ତି ପାଣ୍ଡବ ସେନା, ଯେଉଁମାନେ କି ପବିତ୍ର ରହୁଛନ୍ତି। ଏହି ଭାରତର ମାତାମାନେ ଶିବଶକ୍ତି ପାଣ୍ଡବ ସେନା ଅଟନ୍ତି, ଯେଉଁମାନେ କି ତନ ମନ ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିଛନ୍ତି। ଗୋଟିଏ ପଟେ ଅହିଂସା, ଅନ୍ୟ ପଟେ ହିଂସା ରହିଛି। ସେମାନେ କ'ଣ କରୁଛନ୍ତି ଏବଂ ତୁମେ କ'ଣ କରୁଛ, ଏହାର ସ୍ମାରକୀ ମଧ୍ୟ ରହିଛି। 5000 ବର୍ଷ ପୂର୍ବରୁ ତୁମେମାନେ ଯେଉଁ ସେବା କରିଥିଲ ତାହାର ସ୍ମାରକୀ ରହିଛି। ବର୍ତ୍ତମାନ ତୁମେମାନେ ସେବା କରୁଛ, ଏହା ଜ୍ଞାନ ଅଟେ। ଏଥିରେ ଅନ୍ଧଶ୍ରଦ୍ଧା କୌଣସି କଥା ନାହିଁ। ତୁମେମାନେ ଶିବଙ୍କର ମନ୍ଦିରକୁ ଯାଉଛ, କିନ୍ତୁ ଜାଣିନାହ ଯେ ଶିବ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତେବେ ତାଙ୍କଠାରୁ ନିଶ୍ଚିନ୍ତ ଭାବରେ ସ୍ୱର୍ଗର ବର୍ଷା ମିଳିବା ଦରକାର। ପରମାତ୍ମା ସର୍ବଦା ପିଲାମାନଙ୍କୁ ସୁଖର ବର୍ଷା ଦେଉଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ହେ ପତିତ ପାବନ ଆସ, ହେ ବାବା ଆମକୁ ଆସି ପୁନର୍ବାର ସ୍ୱର୍ଗର ରାଜ୍ୟ ଭାଗ୍ୟ ଦିଅ, ଜୀବନ ମୁକ୍ତି ଦିଅ। ଭଗବାନ ହିଁ ସଦ୍ଗତି ଦାତା ଅଟନ୍ତି। ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇଲା ବାଲା ତୁମେମାନେ ଶିବଶକ୍ତି ପାଣ୍ଡବ ସେନା ଅଟ। ତୁମେମାନେ ଶ୍ରୀମତ ଆଧାରେ ଭାରତର ନୌକାକୁ ପାରି କରୁଛ। ତୁମକୁ ବାବାଙ୍କର ଶ୍ରୀମତ ମିଳିଛି। ସର୍ବଧର୍ମଣାମ ପରିତ୍ୟଜ୍ୟ, ଅର୍ଥାତ୍ ସବୁ ଧର୍ମକୁ ଛାଡ଼ି କେବଳ ମୋତେ ମନେ ପକାଅ। ଏଇ ବାବା ହେଉଛନ୍ତି ସଚିତ ଜ୍ଞାନର ସାଗର, ସୁଖର ସାଗର। ସିଏ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଆସିଛନ୍ତି। ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ଆତ୍ମାମାନେ ମଧ୍ୟ ଶୁଣୁଛନ୍ତି। ଆତ୍ମା ହିଁ ସବୁକିଛି କରିଥାଏ। ବାବା କହୁଛନ୍ତି ତୁମେମାନେ ହିଁ ଶିଖିଲ ଦେହ, ଅର୍ଥାତ୍ ବହୁତ କାଳରୁ ଅଲଗା ହୋଇଯାଇଥିବା ସନ୍ତାନ ଅଟ। ପରମଧାମରୁ ପ୍ରଥମେ କେଉଁ ଆତ୍ମାମାନେ ଆସିଥାନ୍ତି? ଯେଉଁମାନଙ୍କୁ ଅନ୍ତିମ ସମୟ ପର୍ଯ୍ୟନ୍ତ ଏଠାରେ ରହିବାକୁ ହୋଇଥାଏ। ସ୍ୱର୍ଗର ଆରମ୍ଭରେ ଏମାନେ ଦେବୀ ଦେବତା ଥିଲେ, ସେଇମାନେ ହିଁ ପୁରା 84 ଜନ୍ମ ଭୋଗ କରିଛନ୍ତି। ଯେତେବେଳେ ପରମପିତା ପରମାତ୍ମା ଆସନ୍ତି, ସେତେବେଳେ ବହୁତ ସମୟରୁ ଯେଉଁ ଆତ୍ମାମାନେ ଅଲଗା ହୋଇଯାଇଛନ୍ତି, ସେଇମାନେ ପ୍ରଥମେ ପ୍ରଥମେ ଆସି ବାବାଙ୍କ ଠାରୁ ବର୍ଷା ନେଇଥାନ୍ତି। ପିଲାମାନେ ଗୃହସ୍ଥ ବ୍ୟବହାର ରହି ବାବାଙ୍କୁ ମନେ ପକାଅ। ପଦ୍ମଫୁଲ ସମାନ ରୁହ। ଶ୍ରୀମତ ଆଧାରେ ପୁନର୍ବାର ଏପରି ଶ୍ରେଷ୍ଠ ହୁଅ। ଆଧାକଳ୍ପ ତୁମେମାନେ ବହୁତ ସୁଖ ଭୋଗ କରିଛ, ପୁଣି ମାୟା ରାବଣ ଆସୁରୀ ମତ ଦ୍ୱାରା ତୁମକୁ ପତିତ କରିଦେଲା। ଯେଉଁମାନେ ସୂର୍ଯ୍ୟବଂଶୀ ଥିଲେ ସେଇମାନେ ହିଁ ପୁଣି ଚନ୍ଦ୍ରବଂଶୀ ହୋଇଗଲେ। ଏବେ ପୁଣି ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହେଉଛ। ତୁମେମାନେ ଗୁପ୍ତ ଅଟ, ତୁମକୁ କେହି ଜାଣିନାହାନ୍ତି। ବେହଦର ବାପୁଜୀ କହୁଛନ୍ତି ମୁଁ ସାରା ସୃଷ୍ଟିର ପିତା ଅଟେ, ତେଣୁ ସ୍ୱର୍ଗର ସ୍ଥାପନା ତ ମୁଁ ହିଁ କରିବି। ହଦର ବାପୁଜୀ ତ ବିଦେଶୀମାନଙ୍କୁ ତଡ଼ି ଦେଇଥିଲେ, କିନ୍ତୁ ଏଇ ରୁହାନୀ ବାପୁଜୀ ଶିବବାବା ସମସ୍ତଙ୍କୁ ଏଇ ସୃଷ୍ଟିରୁ ନେଇକରି ଯାଉଛନ୍ତି। ବର୍ତ୍ତମାନ ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନା ହେଉଛି। ଏହିସବୁ କଥାକୁ ସେଇମାନେ ହିଁ ବୁଝିବେ ଯେଉଁମାନେ କି କଳ୍ପ ପୂର୍ବରୁ ବୁଝିଥିବେ। ଯେଉଁମାନେ ସୂର୍ଯ୍ୟବଂଶୀ ରାଜ୍ୟରେ ଆସିଥିଲେ ସେଇମାନେ ହିଁ ପୁଣି ଆସି ରାଜ୍ୟ କରିବେ। ଏହା କଳ୍ପବୃକ୍ଷ ଅଟେ। ଏଠାରେ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। କଳିଯୁଗ ହେଲା କଣ୍ଟାର ଜଙ୍ଗଲ ଏବଂ ସତ୍ୟଯୁଗ ହେଲା ଫୁଲର ବଗିଚା। ଯେଉଁମାନେ ପରସ୍ପରକୁ ସୁଖ ଦିଅନ୍ତି ସେଇମାନଙ୍କୁ ଦୈବୀ ସମ୍ପ୍ରଦାୟ ବୋଲି କୁହାଯାଇଥାଏ। ଯେଉଁମାନେ ଦୁଃଖ ଦେଇଥାନ୍ତି ସେମାନଙ୍କୁ ଆସୁରୀ ସମ୍ପ୍ରଦାୟ କୁହାଯାଏ। ଶିବ ବାବା ଆସି ଶିବାଳୟ ସ୍ଥାପନା କରୁଛନ୍ତି, ତୁମକୁ ସ୍ୱର୍ଗର ମାଲିକ କରୁଛନ୍ତି। ତେବେ ଯିଏ ଯେତେ ପୁରୁଷାର୍ଥ କରିବେ ସିଏ ସେତେ ଉଚ୍ଚ ପଦ ପାଇବେ। ଭାରତରେ ପ୍ରଥମେ ଦୈବୀ ସମ୍ପ୍ରଦାୟ ଥିଲେ, ପୁଣି ଆସୁରୀ ସମ୍ପ୍ରଦାୟ ଅଥବା ଶୂଦ୍ର ସମ୍ପ୍ରଦାୟର ହୋଇଯାଇଛନ୍ତି। ଏବେ ପୁଣି ତୁମେମାନେ ଦୈବୀ ସମ୍ପ୍ରଦାୟର ହେବ। ବର୍ତ୍ତମାନ ତୁମେମାନେ ଈଶ୍ୱରୀୟ ସମ୍ପ୍ରଦାୟର ହୋଇଛ, ପୁଣି ଦେବତା ହେବ। ଏହି ଚକ୍ରକୁ ଭଲ ଭାବରେ ବୁଝିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସମସ୍ତଙ୍କୁ ସୁଖ ଦେଇ ଦୈବୀ ସମ୍ପ୍ରଦାୟର ସଦସ୍ୟ ହେବାର ଅଛି। ଆସୁରୀ ସମ୍ପ୍ରଦାୟ ପରି କୌଣସି କର୍ତ୍ତବ୍ୟ କରିବାର ନାହିଁ। ଶିବାଳୟର ସ୍ଥାପନାରେ ସହଯୋଗୀ ହେବାର ଅଛି। 2 ନମ୍ବର, ଆତ୍ମବାନୀ ହୋଇ ରହିବାକୁ ହେବ। ଗୃହସ୍ଥ ବ୍ୟବହାରରେ ରହି ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯୋଗ ଅଗ୍ନି ଦ୍ୱାରା ନିଜର ବିକର୍ମକୁ ଦଗ୍ଧ କରିବାକୁ ହେବ। ବରଦାନ, ଧ୍ୟାନ ଦେବା ଏବଂ ଅଭ୍ୟାସ କରିବାର ବ୍ୟକ୍ତିଗତ ସଂସ୍କାର ଦ୍ୱାରା ନିଜର ଏବଂ ସମସ୍ତଙ୍କର ସେବାରେ ସଫଳତା ମୂରତ ହୁଅ। ବ୍ରାହ୍ମଣ ଆତ୍ମାମାନଙ୍କର ବ୍ୟକ୍ତିଗତ ସଂସ୍କାର ହେଲା ଧ୍ୟାନ ଦେବା ଏବଂ ଅଭ୍ୟାସ କରିବା। ସେଥିପାଇଁ କେବେ ବି ଆଟେନସନରେ ଟେନସନ୍ ଆସିବ ନାହିଁ। ସର୍ବଦା ସ୍ୱସେବା ଏବଂ ସମସ୍ତଙ୍କର ସେବା ଏକା ସାଥିରେ କର। ଯେଉଁମାନେ ସ୍ୱସେବାକୁ ଛାଡ଼ି ସର୍ବଦା ପରସେବାରେ ଲାଗି ରହୁଛନ୍ତି, ସେମାନଙ୍କୁ ସଫଳତା ମିଳିପାରିବ ନାହିଁ। ସେଥିପାଇଁ ଉଭୟର ସନ୍ତୁଳନ ରଖି ଆଗକୁ ବଢ଼ିଚାଲ। ଦୁର୍ବଳ ହୁଅ ନାହିଁ। ଅନେକ ଥର ନିମିତ୍ତ ହୋଇଥିବା ବିଜୟୀ ଆତ୍ମା ଅଟ ଏବଂ ବିଜୟୀ ଆତ୍ମାମାନଙ୍କ ପାଇଁ କୌଣସି କାର୍ଯ୍ୟ କଷ୍ଟକର ନୁହେଁ, ତେଣୁ ସେମାନଙ୍କୁ ମେହନତ ଲାଗେ ନାହିଁ। ସ୍ଲୋଗାନ: ଯଦି ଜ୍ଞାନଯୁକ୍ତ ଦୟାଳୁ ହେବ, ତେବେ ଦୁର୍ବଳତା ଗୁଡ଼ିକ ପ୍ରତି ଆନ୍ତରିକ ବୈରାଗ୍ୟ ଉତ୍ପନ୍ନ ହେବ। ଆଚ୍ଛା, ଓମ୍ ଶାନ୍ତି।